ଭାରତକୁ ଦେବ ଆଡଭାନ୍ସ ନ୍ୟୁକ୍ଲିୟର ଇନ୍ଧନ। ପରମାଣୁ ଇନ୍ଧନରୁ ପରିବେଶ ଉପରେ ପଡ଼ିବନି ପ୍ରଭାବ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଦେଲେ ସୂଚନା। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ମଧ୍ୟରେ ଭାରତର ତାମିଲନାଡ଼ୁରେ ଥିବା କୁଡନକୁଲମ୍ ପରମାଣୁ ଶକ୍ତି ପ୍ଲାଣ୍ଟ ପାଇଁ ଏକ ବିଶେଷ ପ୍ରକାରର ନ୍ୟୁକ୍ଲିୟର ଇନ୍ଧନ ମିଳିବାକୁ ଯାଉଛି। ରୁଷ ଏହି ଇନ୍ଧନ ଭାରତକୁ ଯୋଗାଇ ଦେବ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ସୂଚନା ଦେଇଛନ୍ତି। ସଂସଦରେ ଏ ସମ୍ପର୍କରେ କରାଯାଉଥିବା ପ୍ରଶ୍ନର ଲିଖିତ ଉତ୍ତରରେ ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି ଯେ ରୁଷର ସରକାରୀ ପରମାଣୁ ଉର୍ଜା ପ୍ଲାଣ୍ଟ କମ୍ପାନୀ ରୋସାଟମ୍ ତାମିଲନାଡ଼ୁର କୁଡନକୁଲମ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ଆଡଭାନ୍ସ ଫୁଏଲ୍ ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଛି। ସେ କହିଛନ୍ତି ଯେ ଏହି ବିଶେଷ ପ୍ରକାରର ଇନ୍ଧନର ନାମ TPS-2M। ଏହି ପରମାଣୁ ଇନ୍ଧନର ପ୍ରଥମ ଲଟ୍ May-June 2022 ମିଳିଛି। ଏହାକୁ ୟୁନିଟ୍ 1 ଲୋଡ୍ କରାଯାଇସାରିଛି। କିଛିଦିନ ପୂର୍ବରୁ ଏହି ସୂଚନା ଆସିଥିଲା ଯେ ଭାରତୀୟ ରିଫାଇନାରୀ ପାଇଁ ରୁଷ କମ୍ ମୂଲ୍ୟରେ ଅଶୋଧିତ ପ୍ରଦାନ କରିପାରେ। ଭାରତ ରୁଷଠାରୁ ପ୍ରତି ବ୍ୟାରେଲ $60 କମ୍ ମୂଲ୍ୟରେ ଅଶୋଧିତ ତୈଳ କ୍ରୟ କରିପାରେ। ଭାରତ ରୁଷଠାରୁ ନିଜର ଆବଶ୍ୟକତା ଅନୁସାରେ ତୈଳ କରୁଛି। ରୁଷ ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ ଭାରତ ରୁଷଠାରୁ ନଗଣ୍ୟ ମାତ୍ରାରେ ଅଶୋଧିତ ତୈଳ କ୍ରୟ କରୁଥିଲା। ମାତ୍ର ଯୁଦ୍ଧ ପରେ ରୁଷରୁ ଭାରତକୁ ହେଉଥିବା ଅଶୋଧିତ ତୈଳର ରପ୍ତାନୀ ଖୁବ୍ ବୃଦ୍ଧି ପାଇଛି। ରୁଷ ଓ ଭାରତ ମଧ୍ୟରେ ଅଶୋଧିତ ତୈଳ କ୍ରୟକୁ ନେଇ ରହିଥିବା ତଥ୍ୟ ଉପରେ ଦୃଷ୍ଟି ପକାଇଲେ ଜଣାପଡ଼େ ଯେ December 2021 ରୁଷଠାରୁ ଭାରତ ମାତ୍ର 36,225 ବ୍ୟାରେଲ ପ୍ରତିଦିନ ଅଶୋଧିତ ତୈଳ ଆମଦାନୀ କରିଥିଲା। ଏହି ଅବଧିରେ ଭାରତ ଇରାକଠାରୁ 10.5 ଲକ୍ଷ ବ୍ୟାରେଲ ଓ ସାଉଦି ଆରବଠାରୁ 9,50,000 ଉର୍ଦ୍ଧ୍ୱ ବ୍ୟାରେଲ ପ୍ରତିଦିନ ଆମଦାନୀ କରିଥିଲା। ସେହିପରି ଏହାର 2 ମାସ ପରଯାଏ ରୁଷରୁ ଭାରତ କୌଣସି ପ୍ରକାର ଅଶୋଧିତ ତୈଳ ଆମଦାନୀ କରିନଥିଲା। ହେଲେ ଫେବୃଆରୀ ଶେଷରେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ମାତ୍ରେ ଭାରତ ରୁଷଠାରୁ ଅଶୋଧିତ ତୈଳ କ୍ରୟ କରିବା ପୁଣି ଥରେ ଆରମ୍ଭ କରିଦେଇଥିଲା। ମାର୍ଚ୍ଚ ମାସରେ ଭାରତ ରୁଷଠାରୁ 68,000 BPD ଅଶୋଧିତ ତୈଳ କ୍ରୟ କରିଥିବା ବେଳେ ଏପ୍ରିଲ ମାସରେ ଏହା ବଢ଼ି 2,66,000 ବ୍ୟାରେଲରୁ ଉର୍ଦ୍ଧ୍ୱକୁ ପହଞ୍ଚିଥିଲା। ଜୁନ୍ ମାସ ଆସୁ ଆସୁ ଏହା 9,42,000 ବ୍ୟାରେଲରେ ଏହି ଆମଦାନୀ ପହଞ୍ଚି ସାରିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।